ଏଇଠି କ୍ରିମିନାଲ ମାନେ ତାଙ୍କ ଉପଦ୍ରବ ଆରମ୍ଭ କରିନଥିଲେ। ଏଇଠି ଗୋଟେ ଟ୍ରାଏଲ ମାରିଛନ୍ତି, ଗୋଟେ ଟ୍ରାଏଲ ମାରିଛି ଜଣେ ବିଶିଷ୍ଟ ବ୍ୟବସାୟୀଙ୍କର ଜଣେ ବିଜନେସମ୍ୟାନ ତାଙ୍କର ନାତିକୁ ଚେମ୍ବର ଅଫ୍ କମର୍ସରେ ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କର ନାତିକୁ ସେ ନାଁଟା କହିଦିଅନ୍ତୁ ସାର୍, ଆଦର୍ଶ ଅଗ୍ରୱାଲ ଏବଂ ଅଞ୍ଜନୀ ଅଗ୍ରୱାଲଙ୍କର ନାତି ତାଙ୍କୁ ଆଜି ଗୁଳି କରିଥିଲେ। ଜଗନ୍ନାଥ ଆଶୀର୍ବାଦରୁ ତାଙ୍କର କିଛି ହେଇନି। ଏବଂ ଯେଉଁ କ୍ରିମିନାଲ, ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଉଛି, ଯେଉଁ କ୍ରିମିନାଲ ଗୁଳି କରିଛି କୌଣସି ପରିସ୍ଥିତିରେ ବର୍ତ୍ତାତ କରାଯିବ ନାହିଁ। ଆପଣ ଜାଣିଥିବେ ଏଇଠ ଜଣେ ୱାଇସି ଟ୍ରାନ୍ସଫର ପାଇଁ ସିଙ୍ଗଲ ଅର୍ଡ଼ରରେ ବିଧାନସଭାରେ ଉଠାଇଥିଲି ଯେ କୋଟି କୋଟି ଟଙ୍କା ଲାଞ୍ଚ ଚାଲିଲା, ଏକଥା ବିଧାନସଭାରେ କହିଥିଲି। କ୍ରିମିନାଲ ମାନେ ଯେଉଁ କଥା ଆଜି ଏଠି କରିଛନ୍ତି ନିଶ୍ଚିତ ଭାବରେ କ୍ରିମିନାଲ କରିଛନ୍ତି। ଏବଂ ଯାହା ମୁଁ ଖବର ପାଇଛି ଯେଉଁ ଗୁଳି, ସେ ଗୁଳି ହେଉଛି ମ୍ୟାନୁଫ୍ୟାକ୍ଚର କମ୍ପାନୀ ଗୁଳି, ନାଇନ୍ ଏମ୍ଏମ୍ର କମ୍ପାନୀ ଗୁଳି। ହେଲେ ଯଦି 9mm କମ୍ପାନୀ ଗୁଳି ପିସ୍ତଲରେ ମାରିଛନ୍ତି, 9mm ପିସ୍ତଲରେ ମାରିଛନ୍ତି, ସେଥିପାଇଁ ଆମେ ଯେକୌଣସି ପରିସ୍ଥିତିରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ତାକୁ କିପରି ଭାବରେ ତୁରନ୍ତ ଧରିବା ଦରକାର। ଆପଣ ବି ପରିବାର ସହିତ ସାକ୍ଷାତ, ତାଙ୍କ ଦେହ କେମିତି ଅଛି, ଆଦର୍ଶଙ୍କର ଦେହ କେମିତି ଅଛି, ପରିବାର ଲୋକ କ'ଣ କହୁଛନ୍ତି? ପିଲା ଲୋକ ଡିପ୍ରେସ ଟିକେ ଅଛି, ତାଙ୍କର ଜେଜେବାପା କହିଲେ ଡିପ୍ରେସ ହେବାର କିଛି କାରଣ ନାହିଁ, ପୋଲିସ ତା ବାଟରେ ଠିକ୍ କାମ କରିବ। ଆପଣ ଆଲୋଚନା କଲେ ଗୁଳି କେଉଁ ସାଇଡ଼ରୁ ମାରିଥିଲେ, କାଚର କେଉଁଠୁ ଭାଙ୍ଗିଥିଲେ, ତାଙ୍କ କାଚ ଭାଙ୍ଗିଛି, ତାର ଫଟୋ ସବୁ ନେଇଛନ୍ତି, ତାଙ୍କେ ଗୁଳିରେ ଯେଉଁ ମାରିଛନ୍ତି କାଚ ସାଇଡ଼ରୁ ମାରିଥିଲେ, କାଚ ରହିଗଲା, ତାଙ୍କର ବଞ୍ଚି ରହିଛନ୍ତି, ଲକ୍ ଥିଲା କାଚ। ହେଲେ ଏଇଟା ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, କ'ଣ କହୁଛନ୍ତି ତାଙ୍କେ? ନାଇଁ ସେମାନେ କିଛି ଜାଣିନାହାନ୍ତି ଶତ୍ରୁତା କା ସହିତ, ତାଙ୍କର ଶତ୍ରୁତା ବୋଲି ସେମାନେ ଜାଣିନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଜାଣିଶୁଣିକିରି ଏଇଟା ହତ୍ୟା କରିବା ଉଦ୍ୟମରେ ବୋଧେ କରିଥିଲେ। ମୁଁ ଭାବୁଛି କ୍ରିମିନାଲ ତା ଉଦ୍ଦେଶ୍ୟ କ'ଣ, କ୍ରିମିନାଲ ତ କ୍ରିମିନାଲ ଟଙ୍କା ମାଗିଥିବେ, ପଇସା ମାଗିଥିବେ, ବିଜନେସ ରାଇବେଲ ଥିବ କିମ୍ବା ବ୍ୟକ୍ତିଗତ ଥିବ। କ୍ରିମିନାଲ ତ ବିଜନେସମ୍ୟାନ ତ ରାଇବେଲ ନାହିଁ, ତାଙ୍କର ବେପାର ଅଲଗା, ଆଙ୍କ ବେପାର ଅଲଗା। ଗଞ୍ଜେଇ ମାଫିଆ ବନ୍ଧୁକ ଏସବୁ ଗୋଟେ ନିତିଦିନିଆ କାରବାର ହେଇଗଲା। ଗଞ୍ଜେଇ ମାଫିଆ